ଦୁର୍ଘଟଣାସ୍ଥଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ଥିତି ସମୀକ୍ଷା ସହ ବାଲେଶ୍ୱର ହସ୍ପିଟାଲ ଯାଇ ଆହତଙ୍କୁ ଭେଟିଲେ। ବରିଷ୍ଠ ଅଧିକାରୀଙ୍କ ସହ କଲେ ସ୍ଥିତି ସମୀକ୍ଷା। ସାଙ୍ଗରେ ଥିଲେ ରେଳମନ୍ତ୍ରୀ ଅଶ୍ୱିନ ବୈଷ୍ଣବ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରଧାନମନ୍ତ୍ରୀଙ୍କ ସଚିବ ପିକେ ମିଶ୍ର। ଦିଲ୍ଲୀରେ ରେଳ ଦୁର୍ଘଟଣା ଓ ରେସ୍କ୍ୟୁ ଅପରେସନର କରିଥିଲେ ସମୀକ୍ଷା। ସେପଟେ ପ୍ରତିକ୍ରିୟା ଦେଲେ ପ୍ରଧାନମନ୍ତ୍ରୀ, କହିଲେ ଦୁର୍ଘଟଣା ସମସ୍ତଙ୍କୁ ବିଚଳିତ କରିଛି, ଦୋଷୀକୁ ଆଦୌ ଛଡ଼ାଯିବନି, ସବୁ ଦିଗରୁ ହେଉଛି ତଦନ୍ତ। ବାଲେଶ୍ୱର ବାହାନଗରରେ ଛାତି ଥରା ରେଳ ଦୁର୍ଘଟଣା, ଦୀର୍ଘ 18 ଘଣ୍ଟା ପରେ ସରିଲା ରେସ୍କ୍ୟୁ ଅପରେସନ। ବାୟୁସେନା, ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ ଦ୍ୱାରା ଯୁଦ୍ଧକାଳୀନ ଭିତ୍ତିରେ କରାଗଲା ଉଦ୍ଧାର କାର୍ଯ୍ୟ। ଟ୍ରାକ୍ରୁ ହଟାଗଲା କ୍ଷତିଗ୍ରସ୍ତ ବଗି। ଟ୍ରେନ୍ ଦୁର୍ଘଟଣାର ହୃଦୟ ବିଦାରକ ଦୃଶ୍ୟ। ଦୁଇ ଏକ୍ସପ୍ରେସ୍ ଟ୍ରେନ୍ କରମଞ୍ଜଳ ଓ ବାଙ୍ଗଲୋର ହାଓଡ଼ା ଲାଇନ୍ଚ୍ୟୁତ ହୋଇ ମାଲଗାଡ଼ିକୁ ଧକ୍କା ଦେବା ପରେ ମୃତ୍ୟୁ ସଂଖ୍ୟା 261କୁ ବୃଦ୍ଧି, 900ରୁ ଅଧିକ ଯାତ୍ରୀ ଆହତ। ସମସ୍ତ ଆହତଙ୍କ ଚିକିତ୍ସା ଉପରେ ନଜର ରଖିବାକୁ ଗଠନ ହେଲା ରେଲୱେ ଟିମ୍। ଦୁର୍ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରେଳମନ୍ତ୍ରୀଙ୍କ ସହ ଆଲୋଚନା। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ଆହତଙ୍କୁ ଭେଟି କଲେ ଆଶୁ ଆରୋଗ୍ୟ କାମନା। ଦୁର୍ଘଟଣାସ୍ଥଳରେ ନେତାଙ୍କ ଭିଡ଼, ଗୋଟିଏ ଦିନରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମୃତ୍ୟୁ ସଂଖ୍ୟାକୁ ନେଇ ରେଳମନ୍ତ୍ରୀଙ୍କ ସହ ମମତାଙ୍କ କଥା କଟାକଟି। ପଶ୍ଚିମବଙ୍ଗ ମୃତକଙ୍କ ପରିବାରକୁ 5 ଲକ୍ଷର ସହାୟତା ଘୋଷଣା। ତାମିଲନାଡୁ ମୃତକଙ୍କ ପରିବାରକୁ 5 ଲକ୍ଷ ଓ ଆହତଙ୍କୁ 1 ଲକ୍ଷ ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ଷ୍ଟାଲିନ୍। ରେଳ ବଗିରୁ ଉଦ୍ଧାର କରି ରଖାଗଲା ମୃତଦେହ। ଦୁର୍ଘଟଣାସ୍ଥଳ ହସ୍ପିଟାଲ ସବୁଠି ପଡ଼ି ରହିଛି ଯାତ୍ରୀଙ୍କ ପାର୍ଥିବ ଶରୀର। ବାଲେଶ୍ୱରରୁ କଟକ ପ୍ରତି ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଆହତ। ହସ୍ପିଟାଲ ହସ୍ପିଟାଲ ବୋଲି ସମ୍ପର୍କୀୟକୁ ଖୋଜୁଛନ୍ତି ପରିବାର। ଟ୍ରେନ୍ ଟ୍ରାଜେଡି ପରେ ବାଲେଶ୍ୱରରୁ ଟ୍ରେନ୍ ସେବା ପ୍ରଭାବିତ। ଆଜି ଓ ଆସନ୍ତାକାଲି ପାଇଁ ବାତିଲ ହେଲା 12ଟି ଟ୍ରେନ୍, 4ଟି ଟ୍ରେନ୍ର ରାସ୍ତା ପରିବର୍ତ୍ତନ। ଟ୍ରେନ୍ ବାତିଲ ପାଇଁ ହଜାର ହଜାର ଯାତ୍ରୀ ପ୍ରଭାବିତ। ରେଳ ଦୁର୍ଘଟଣା ପରେ ସାରା ବିଶ୍ୱରେ ଶୋକର ଛାୟା। ଶୋକ ସନ୍ଦେଶ ପଠାଉଛନ୍ତି ବିଭିନ୍ନ ଦେଶର ରାଷ୍ଟ୍ର ମୁଖ୍ୟ। କାନାଡା ବିଧାୟକ କହିଲେ ହୃଦୟ ବିଦାରକ, ମୃତକଙ୍କ ପରିବାରକୁ ସମ୍ବେଦନା ଜଣାଇଲେ ନେପାଳ ପିଏମ୍। ତାଇୱାନ, ଅଷ୍ଟ୍ରେଲିଆ ଓ ୟୁରୋପିଆନ ୟୁନିୟନ ବି କଲା ଶୋକ ପ୍ରକାଶ। ଦୁଃଖ ବେଳେ ମରିଗଲା ମାନବିକତା, ଚାଲିଲା ଲୋଡ୍। ଦୁର୍ଘଟଣା ପାଇଁ ଟ୍ରେନ୍ ବାତିଲ ପରେ ହନ୍ତସନ୍ତ ଯାତ୍ରୀ। ଟିକେଟ୍ ବାବଦରେ ଯାତ୍ରୀଙ୍କ ଠାରୁ 1.5 ଗୁଣାରୁ ଅଧିକ ଦର କଷୁଛନ୍ତି ବସ୍ ମାଲିକ। ପୁରୀ ବସ୍ ଷ୍ଟାଣ୍ଡରେ କୋଲକାତା ଯିବାକୁ 700 ଜାଗାରେ ଦାବି କରୁଛନ୍ତି 700 ଟଙ୍କା। କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟ ସଚିବଙ୍କ ନିର୍ଦ୍ଦେଶ। ବାହାନଗର ରେଳ ଦୁର୍ଘଟଣା, ମୃତକଙ୍କ ପରିବାର ପାଇଁ ଅନୁକମ୍ପା ରାଶି ଘୋଷଣା କଲେ ରେଳମନ୍ତ୍ରୀ ଅଶ୍ୱିନ ବୈଷ୍ଣବ। ପ୍ରତ୍ୟେକ ମୃତକଙ୍କ ପରିବାରକୁ ଦିଆଯିବ 10 ଲକ୍ଷ ଟଙ୍କା ସହାୟତା। ଆହତଙ୍କ ପରିବାରକୁ 2 ଲକ୍ଷ ଓ ସାମାନ୍ୟ ଆହତଙ୍କୁ 50 ହଜାର ଟଙ୍କା ସହାୟତା।